ସମ୍ପତ୍ତି ତାଲିକା ଦେଲେ ସମସ୍ତେ ଜାଣିବେ ନାହିଁ? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ସମସ୍ତେ ଟିଭି, ରେଡ଼ିଓ, ପ୍ରଚାର, ଖବରକାଗଜରେ ନିଶ୍ଚିତ ଭାବରେ ଆସିବ, ସମସ୍ତେ ଜାଣିବେ। ସାର୍ ବିରୋଧୀଙ୍କର କହିବା କଥା ଏଥିରେ କ୍ଲାରିଟି ନାହିଁ। ମନେକର ମୁଁ ଯେତିକି ଚାହିଁଲି ମୋର 30% ଦେଖେଇଦେଲି, ଆଉ 70% ଲୁଚେଇଦେଲି, ଏଥିରେ କୌଣସି ପ୍ରକାର ଦୁର୍ନୀତି ଲୋପ ପାଇବନି? ନା, ଆଦୌ ନୁହେଁ। ସେମିତି କେମିତି ଦେଖେଇଦେବେ କି? ମୋର ଯାହା ସମ୍ପତ୍ତି ଅଛି ମୁଁ ସେତିକି ଦେଖେଇବି ନା ଅଧିକା କେମିତି ଦେଖେଇବି? ଅଧିକା ଦେବାର ପ୍ରଶ୍ନ ଉଠୁ ନାହିଁ, କମ୍ କମ୍ ବି ଦେଖେଇବାର ପ୍ରଶ୍ନ ଉଠୁ ନାହିଁ। କେମିତି ହେବ, କମ୍ ବି ଦେଖେଇବାର ପ୍ରଶ୍ନ ଉଠୁ ନାହିଁ। ତେଣୁ ଯିଏ ତା'ର ରହିଛି ଯେତିକି, ସେ ନିଶ୍ଚିତ ଭାବେ ସେଇଟା ହିଁ ଦେବ, ଦେଉଛନ୍ତି। ବିରୋଧୀ ବିରୋଧୀ ହିସାବରେ କହିବା କଥା କହୁଛନ୍ତି।